ରାମ ଥିଲା ରାମାବରମ ଗ୍ରାମର ଏକ ମଧ୍ୟମ ବର୍ଗର ଚାଷୀ। ତାଙ୍କର ସମ୍ପତ୍ତି କହିଲେ ବୁଝାଉଥିଲା 4 ଏକର ଜଳସେଚିତ ଜମି ଏବଂ 3 ଏକର ଶୁଷ୍କ ଭୂମି। କିନ୍ତୁ ସେ ସବୁବେଳେ ଦୁଃଖୀ ଗରିବଙ୍କର ସହାୟତା କରିବା କ୍ଷେତ୍ରରେ ପ୍ରଥମେ ଆଗକୁ ଆସୁଥିଲେ। ତାଙ୍କର ସ୍ତ୍ରୀ ବିଶାଳାକ୍ଷୀ ମଧ୍ୟ ଭାରି ଦାନୀ ସ୍ୱଭାବର ଥିଲେ। ଦୁହେଁ ଆଖପାଖର ଯେ କେହି ଅସୁବିଧାରେ ପଡ଼ି ଗୁହାରି କଲେ ସାଧ୍ୟମତେ ତାକୁ ସାହାଯ୍ୟ କରୁଥିଲେ। କାହାର ଦୁଃଖ ସହି ପାରୁନଥିଲେ। ପର ଉପକାର କରି ସନ୍ତୋଷ ଲାଭ କରୁଥିଲେ। ଚନ୍ଦ୍ର ନାମକ ଜଣେ କ୍ଷୁଦ୍ର ଚାଷୀ ରାମଙ୍କର ପିଲାଦିନର ବନ୍ଧୁ ଥିଲେ। ଦୁହିଁଙ୍କର ଭାରି ମଧୁର ସମ୍ପର୍କ। ଚନ୍ଦ୍ର ସବୁବେଳେ ବ୍ୟସ୍ତ ହେଉଥିଲା ଯେ ବନ୍ଧୁ ଅଧିକ ଦୟାଳୁ। ଏମିତି ସବୁ ଦାନ କରିଦେଲେ ଭବିଷ୍ୟତ ପାଇଁ କିଛି ସଞ୍ଚୟ ରହିବ ନାହିଁ। ଲୋକେ ଠକିବେ, ସାଧୁତାର ଫାଇଦା ନେବେ। ସେ ଦୁହେଁ ସବୁଦିନ ରାତ୍ରି ଭୋଜନ ସାରିଲା ପରେ ଗାଁ ମଣ୍ଡପରେ ଏକାଠି ହେଉଥିଲେ। ତାପରେ ଚନ୍ଦ୍ର ତାଙ୍କୁ ପରାମର୍ଶ ଦେଉଥିଲା ଯେ ତୁମେ କେବେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ବିଷୟରେ ଚିନ୍ତା କରିବା ବନ୍ଦ କରିବ। ଏହା ତୁମକୁ ପ୍ରଭାବିତ କରିପାରେ। ତୁମର 2 ଝିଅ ଅଛନ୍ତି, ସେମାନଙ୍କ ଭବିଷ୍ୟତର ଆବଶ୍ୟକତା ବିଷୟରେ ଚିନ୍ତା କର। ଟିକିଏ ସତର୍କ ହେବାକୁ ପଡ଼ିବ। ନିଜର ଆଗତ ଭବିଷ୍ୟତ ଚିନ୍ତା ନକରି ଏପରି ସମସ୍ତଙ୍କୁ ଦାନ କରିବା ବନ୍ଦ କର। କାଲିକୁ କିପରି ଝିଅ ବାହା କରିବା ହଠାତ୍ ଅସୁବିଧା କଥା ଭାବ। ଜବାବରେ ରାମ କେବଳ ଟିକିଏ ହସି ଦେଉଥିଲା। ଦିନେ ସକାଳେ ହଠାତ୍ ସଂଯୋଗବଶତଃ ରାମ ଏବଂ ଚନ୍ଦ୍ରଙ୍କର ଦେଖା ହୋଇଗଲା। ସେମାନେ ପରସ୍ପର କଥା ହେଉଥିବା ସମୟରେ ଜଣେ ବ୍ୟକ୍ତି ତାଙ୍କ ଆଡ଼କୁ ଧାଇଁ ଆସିଲା। ସେ ନେହୁରା ହୋଇ କହିଲା, ଆଜ୍ଞା, ମୋର ନାମ ଶିବ। ମୁଁ ପଡ଼ୋଶୀ ଗ୍ରାମ ମାଧବପୁରରୁ ଆସିଛି। ମୁଁ ଦିନ ମଜୁରିଆ ଭାବରେ କାମ କରେ। ମୋ ମା ବର୍ତ୍ତମାନ 2 ଦିନ ହେଲା ଅସୁସ୍ଥ ହୋଇ ପଡ଼ିଛନ୍ତି। ସେ ଆଖି ଫିଟାଇ ନାହିଁ। ଜ୍ୱର ଛାଡ଼ୁନାହିଁ। 3 ଦିନ ହେଲା ସେ ପାଟିରେ ପାଣି ଟୋପେ ଦେଇନାହିଁ। ମୁଁ ଡାକ୍ତରଙ୍କ ପାଖକୁ ନେଇଗଲି। ସେ କହିଲେ ଯେ ଚିକିତ୍ସାରେ ପ୍ରାୟ 800 ଟଙ୍କା ଲାଗିବ। ଦୟାକରି ତାକୁ ସାହାଯ୍ୟ କରନ୍ତୁ। ମୁଁ ଆପଣଙ୍କ ନିକଟରେ ସବୁଦିନ ପାଇଁ କୃତଜ୍ଞ ରହିବି। ଆପଣଙ୍କର ଋଣ ଶୁଝିପାରିବି ନାହିଁ। ମୋର ମାଟି ବ୍ୟତୀତ ଆଉ କେହି ନାହିଁ। ମୋତେ ଏ ବିପଦରୁ ଉଦ୍ଧାର କରନ୍ତୁ। ବହୁ ଲୋକଙ୍କୁ ଟଙ୍କା ମାଗିଲି, କିନ୍ତୁ ଗରିବ ବୋଲି କେହି ଦେବାକୁ ରାଜି ହେଉନାହାନ୍ତି। ମୋତେ ଏ ମହାବିପଦରୁ ରକ୍ଷା କରନ୍ତୁ। ମୁଁ ଆପଣଙ୍କ ଟଙ୍କା ଯେତେ ଶୀଘ୍ର ସମ୍ଭବ ଶୁଝିଦେବି। ଏବଂ ଭୋ ଭୋ ହୋଇ ସେ ବ୍ୟାକୁଳ ଭାବରେ କାନ୍ଦିବାକୁ ଲାଗିଲା। ରାମ ଟିକିଏ ଚିନ୍ତା କରି କହିଲେ, ତୁମ ପାଖରେ ଟଙ୍କା ନେବା ପାଇଁ ବନ୍ଧା ରଖିବାକୁ କିଛି ଅଛି କି? ଶିବ ଲୁହ ପୋଛି କହିଲା, ଆଜ୍ଞା, ମୋ ପାଖରେ ମୋ ବାହାଘର ବେଳେ ଶ୍ୱଶୁର ଘର ଦେଇଥିବା ମୁଦିଟିଏ ଅଛି। ଦୟାକରି ଏହାକୁ ଗ୍ରହଣ କରନ୍ତୁ ଏବଂ ମୋତେ ସାହାଯ୍ୟ କରନ୍ତୁ। ତାପରେ ସିଏ ଆଙ୍ଗୁଠିରୁ ମୁଦିଟି ବାହାର କରି ରାମକୁ ଦେଲା। ରାମ ମୁଦିଟି ନେଲେ ଏବଂ ଶିବ ହାତରେ 200 ଟଙ୍କା ଦେଇ କହିଲେ, ଏହା ସୁନା କି ନକଲି ମୁଁ ଜାଣିନାହିଁ। ଲୋକେ ଆଜିକାଲି ନକଲି ଜିନିଷ ଦେଇ ଠକିବା ସାଧାରଣ କଥା ହେଲାଣି। ସବୁଦିନେ ନୂଆ ନୂଆ ଠକାମିର ଘଟଣା ବିଷୟରେ ଶୁଣିବାକୁ ମିଳୁଛି। ମୁଁ କେଉଁ ଭରସାରେ ତୁମକୁ ଏତେଗୁଡ଼ାଏ ଟଙ୍କା ଦେଇଦେବି? ତୁମେ ଠକିଦେଲେ ମୋ ମୁଣ୍ଡରେ ହାତ ଦେଇ ବସିବା ସାର ହେବ। ଶିବ ଖୁବ୍ ଜୋରରେ କାନ୍ଦିଲା ଏବଂ କହିଲା, ଆଜ୍ଞା, ମୋ ଉପରେ ସନ୍ଦେହ କରନ୍ତୁ ନାହିଁ। ଏହା ଖାଣ୍ଟି ସୁନା। ଆପଣଙ୍କ ସାଙ୍ଗଙ୍କୁ ପଚାରନ୍ତୁ ଏବଂ ଆଉ 500 କି 600 ଟଙ୍କା ଦିଅନ୍ତୁ। ମୁଁ ମୋ ମାର ଜୀବନ ରକ୍ଷା କରିବାକୁ ସମର୍ଥ ହେବି। ମୋ ମାର ଜୀବନର କଥା। ମୋ କୌଣସି ଠକିବା ଉଦ୍ଦେଶ୍ୟ ନାହିଁ। ରାମ ତାକୁ ଚାହିଁ କହିଲା, ଯଦି ଚାହଁ ସେତିକି ନେଇଯାଅ, ନଚେତ୍ ମୋ 200 ଟଙ୍କା ଫେରେଇ ଦିଅ। ତୁମ ମୁଦି ତୁମେ ନେଇଯାଅ। ମୋର ଏ ମୁଦି ରଖି ଟଙ୍କା ଦେବାରେ କୌଣସି ଆଗ୍ରହ ନାହିଁ। ଅନ୍ୟ କେହି ଦେଇପାରନ୍ତି। ଦେଖ। ଶିବ ତୁରନ୍ତ ଲୁହ ପୋଛିଦେଲା ଏବଂ 200 ଟଙ୍କା ହାତରେ ଧରି ଧନ୍ୟବାଦ ଦେଇ ଚାଲିଗଲା। ଶିବ ଯିବା ମାତ୍ରେ ରାମ ଚନ୍ଦ୍ରକୁ ପଚାରିଲା, ତୁମେ ମୋ ସହିତ ମାଧବପୁର ଆସିବ କି? ଚନ୍ଦ୍ର ଏହି ଅଚିହ୍ନା ବ୍ୟକ୍ତିର ବ୍ୟବହାର ଦେଖି ଭାରି ଦୁଃଖୀ ଥିଲା। ରାମ ଯେ କି ଦାନୀ ଭାବରେ ପ୍ରସିଦ୍ଧ, ସେ ଏପରି ବ୍ୟବହାର କଲା। ସେ ରାମ ସହିତ ସାମାନ୍ୟ କୁଣ୍ଠିତ ଭାବରେ ଚାଲିଲା। ସେମାନେ ସିଧାସଳଖ ମାଧବପୁର ଆଚାରୀଙ୍କର ଘରକୁ ଗଲେ। ରାମ ଝରକାରେ ଦେଖିଲା ଯେ ଶିବ ଗ୍ରାମ ଡାକ୍ତରଙ୍କ ନିକଟରେ ଗୁହାରି କରୁଛି। ଆଜ୍ଞା, ମୁଁ ଆପଣ କହିଥିବା ସବୁ ଟଙ୍କା ବ୍ୟବସ୍ଥା କରିପାରି ନାହିଁ। ଏଇ 200 ଟଙ୍କା ନିଅନ୍ତୁ ଏବଂ ଚିକିତ୍ସା ଆରମ୍ଭ କରନ୍ତୁ। ବଳକା ଟଙ୍କା
ମୁଁ କୌଣସି ମତେ ସନ୍ଧ୍ୟା ମଧ୍ୟରେ ବ୍ୟବସ୍ଥା କରିଦେବି। ମୋ ଉପରେ ଦୟା କରନ୍ତୁ, ମୋ ମାଆକୁ ବଞ୍ଚେଇ ଦିଅନ୍ତୁ। ଏହାର ରହସ୍ୟ କ'ଣ, ପ୍ରିୟ ବନ୍ଧୁ? ନିଜର ଉତ୍କଣ୍ଠା ସମ୍ବରଣ କରି ନ ପାରି ଚନ୍ଦ୍ର କହିଲା। ରାମ ହସିଦେଇ ଉତ୍ତର କଲେ, ଅପାତ୍ରରେ ଦାନ ଯଥାର୍ଥ ନୁହେଁ। ଆମେ ଜାଣୁ ଯେ ଅଧିକାଂଶ ବ୍ୟକ୍ତି ଆଜିକାଲି ଲୋକଙ୍କୁ ଠକିବାକୁ ଚେଷ୍ଟା କରୁଛନ୍ତି। ତୁମେ ମଧ୍ୟ ଏପରି ଘଟଣା ବିଷୟରେ ଜାଣିଥିବ। ଯଦି ଆମେ ଏପରି ଲୋକଙ୍କୁ ସାହାଯ୍ୟ କରିବା, ତେବେ ଏହା ଫଳରେ ସେମାନଙ୍କର ଅବସ୍ଥା ଆହୁରି ଖରାପ ହେବ। ତେଣୁ ଆମେ ପ୍ରକୃତରେ ଅସହାୟ ବା ସାହାଯ୍ୟ ଚାହୁଁଥିବା ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ଉଚିତ। ଆମେ ନିଜ ପରିସ୍ଥିତି ଦେଖିଲା ପରେ ବର୍ତ୍ତମାନ ଜାଣିଲେ ଯେ ଶିବର ଲୁହଗୁଡ଼ିକ ପ୍ରକୃତରେ ଏକ ଦୁର୍ମୂଲ୍ୟ ଜୀବନ ରକ୍ଷା କରିବା ପାଇଁ ଉଦ୍ଦିଷ୍ଟ। ବର୍ତ୍ତମାନ ମୁଁ ତାଙ୍କୁ ଅଧିକ ସାହାଯ୍ୟ କରିପାରିବି। ମୁଁ ଟଙ୍କା ସାଇତି ରଖିବା ଅପେକ୍ଷା କାହାର ଜୀବନ ରକ୍ଷା କରିବି। ଚନ୍ଦ୍ର ମନେ ମନେ ବନ୍ଧୁଙ୍କର ଉଦାରତା ଓ ଜ୍ଞାନ ଦେଖି ଆନନ୍ଦ ଅନୁଭବ କଲେ।